ଆଜ୍ଞା ଏଠି ନବୀନ ବାବୁଙ୍କର ସରକାର ଚାଲିଛି ବୋଲି ଏ ଅନ୍ଧ ମୁକ ବଧିରର ସରକାର ଚାଲିଛି, ନବୀନ ବାବୁଙ୍କ ଦୀର୍ଘ ଦିନର ସରକାର ଚାଲିଛି। ଏଠି ନବୀନ ବାବୁ ତାଙ୍କର ଦଳକୁ ବଞ୍ଚେଇବା ପାଇଁ, ତାଙ୍କର ନେତା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ସେ ଯାହା ଦରକାର ଆଜ୍ଞା ଏଠି କରୁଛନ୍ତି। ଆପଣ ଦେଖନ୍ତୁ ମନ୍ତ୍ରୀ ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯାହା ନାଁରେ ଅଭିଯୋଗ ଆସେ ବା କୌଣସି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଉପରେ କୌଣସି ଆଞ୍ଚ ଆସେ, ସେତେବେଳେ ମନ୍ତ୍ରୀଙ୍କୁ ଅନେକ ସମୟରେ ଦେଖାଯାଇଛି ମୁଖ୍ୟମନ୍ତ୍ରୀ ତାଙ୍କୁ ପଦବୀରୁ ବହିଷ୍କାର କରନ୍ତି, ଦଳରୁ ବହିଷ୍କାର କରନ୍ତି, ଇଏ ସବୁ କଥା ମଧ୍ୟ ଦେଖାଯାଇଛି ସାମ୍ନାକୁ। କିନ୍ତୁ ବର୍ତ୍ତମାନ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ପୁରା ଘଟଣା ଯେତେବେଳେ ଗୋଟିଏ ପରେ ଗୋଟିଏ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି, ସମସ୍ତଙ୍କ ନାଁରେ ଅଭିଯୋଗ ଆସୁଛି, କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଆଜ୍ଞା ଦେଖନ୍ତୁ, ଏଠିକାର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ମନ୍ତ୍ରୀ ଯୋଉ ନବୀନ ବାବୁଙ୍କର, ଏଠି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଯିଏ ଯିଏ ଅଛନ୍ତି, ସେ ପରୀ କେସରେ ଅରୁଣ ସାହୁଙ୍କ କଥା କୁହନ୍ତୁ, ଡବଲ ମର୍ଡର କେସରେ ମନ୍ତ୍ରୀ ଆଇନ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ଏମାନେ ସବୁ ମାନେ ବରିଷ୍ଠ ମନ୍ତ୍ରୀ ଯୋଉମାନେ ଅଛନ୍ତି, ଯଦି ନବୀନ ବାବୁ କାଢି କାଢି ଚାଲିବେ ତାଙ୍କର ମନ୍ତ୍ରିମଣ୍ଡଳ ଖାଲି ମଧ୍ୟ କରିଦେବେ। ଏତେ ସବୁତକ ମନ୍ତ୍ରୀ, କୋଉଠି କିଏ ମର୍ଡରରେ, କୋଉଠି କିଏ ମାନେ ଛୋଟ ପିଲାଙ୍କର ଅଙ୍ଗ କାଢିବାରେ, କୋଉଠି କିଏ ସମବାୟ ଇଏରେ ଦୁର୍ନୀତିରେ, ତ ସବୁଯାକ ମନ୍ତ୍ରୀ ଆଜ୍ଞା ଘୋଡ଼ି ହେଇକି ଅଛନ୍ତି। ନବୀନ ବାବୁ ଡରିଲେଣି, ମୋର ଯେତିକ ମନ୍ତ୍ରୀ ଅଛନ୍ତି ତ ସମସ୍ତେ ସମସ୍ତେ ଗୋଟେ ଗୋଟେ କଳାକାରନାମାରେ ଅଛନ୍ତି। ଏଠି ଦେଖନ୍ତୁ ଆପଣ ଗୋଟେ କଥା କହିବେ, ଆମର ଏଠି ଯେ ଆଇନ ମନ୍ତ୍ରୀ ମାଙ୍ଗାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ଯେତେବେଳେ ଭେଡ଼ାରେ 2-4 ଦିନ 8-10 ଦିନ ତଳେ ଗୋଟେ ମହିଳାର ହଠାତ୍ ଡେଡ୍ ବଡି ସକାଳୁ ମିଳିଲା, ବୁଧବାର ସକାଳୁ ହଠାତ୍ ଡେଡ୍ ବଡି ମିଳିଲା, ଡେଡ୍ ବଡି ମିଳିଲା ପରେ 6-7 ଦିନ ଯାଏ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ଏଠି ପୋଲିସ ନିରବ, ସବୁ ପ୍ରକାର ଚୁପ୍ ରହିଗଲା, ପୋଲିସ ପ୍ରଶାସନ ପୁରା ଚୁପ୍। ଯେତେବେଳେ ଭାରତୀୟ ଜନତା ପାର୍ଟିର ଆମର ମହାଙ୍ଗାର ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ତାଙ୍କ ଘରେ ପହଞ୍ଚିଥିଲେ, ପରିବାରକୁ ସାନ୍ତ୍ୱନା ଦେଇଥିଲେ, ତାପରେ ମହିଳା ମୋର୍ଚ୍ଚାର ଗୋଟେ ଟିମ୍ ଯାଇ ତାଙ୍କ ଘରେ ପହଞ୍ଚିଥିଲା, ସେଇଦିନ ରାତିରେ ଆଜ୍ଞା ଦୋଷୀକୁ ଧରି ଦେଇଥିଲେ ଏଠିକାର ପୋଲିସ। ପୋଲିସ ଆମେ ଭେଟିଥିଲୁ, ପୋଲିସ କହିଥିଲା ନା ମୁଁ କିଛି ସମୟ ଦେଇପାରିବିନି, କଣ ହେଇଛି ମୁଁ ଆ ବିଷୟରେ ତଦନ୍ତ କରୁଛି, ମୁଁ 5 ଘଣ୍ଟା କାଳ ସେଠି ରହିଲି। କିନ୍ତୁ ପୋଲିସ ପାଖରେ କହୁଛି ମୁଁ ସେଠି 5 ଘଣ୍ଟା କାଳ ରହିଲି, କିନ୍ତୁ ପୋଲିସ ପାଖରେ କିଛି ଖବର ନଥିଲା। ଯେ ଆମେ ପହଞ୍ଚିଲା ପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଟିମ୍ ଆମର ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ସେଠି ପହଞ୍ଚିଲା ପରେ ସେଇଦିନ ପୋଲିସ ଧରୁଛି, ତା ପର ଦିନକୁ ମନ୍ତ୍ରୀ ମହୋଦୟ ଯେତେବେଳେ ଜାଣିଦେଲେ ସେଠି ପୋଲିସ ତାକୁ ଧରିଦେଲା, ମୋ ପୁରା ରାସ୍ତା କ୍ଲିୟର। ମନ୍ତ୍ରୀ ମହୋଦୟ ତାଙ୍କର ଦଳୀୟ ପଞ୍ଚାୟତ ସଭାପତିଙ୍କ ଘରକୁ ଭୋଜି କରିବାକୁ ଯାଉଛନ୍ତି, ତାଙ୍କୁ ଡାକି ସେଠି ସାନ୍ତ୍ୱନା ଦଉଛନ୍ତି। ଆଉ ସବୁଠାରୁ ଲଜ୍ଜାର ବିଷୟ, ଯୋଉ ଯାହାର ମା ମରିଯାଇଛି ତା ପୁଅକୁ ଡାକିକିରି କହୁଛନ୍ତି ଯେ କଣ ମନ୍ତ୍ରୀ ଭଲ କାମ କରିଛନ୍ତି, ପୋଲିସ ଭଲ କାମ କରିଛି, ପୋଲିସ 6 ଦିନ କାଳ କୋଉଠି ଥିଲା, କୋଉଠି ସେ ପୋଲିସ ଥିଲା, ତା ମାଆକୁ କିଏ ମାରିଲା, କେମିତି ମାରିଲା, 6 ଦିନ ମାନେ ସାରା ରାଜ୍ୟରେ ଚର୍ଚ୍ଚା ହେଇଯାଉଛି ଯେ ଗୋଟେ ମହିଳାଟାର ଘରୁ ଟାଣି ନେଇକିରି ନାଳରେ ପକେଇ ଦଉଛନ୍ତି, ନର୍ଦ୍ଦମାରେ ମାଡି ଦଉଛନ୍ତି, ରେପ୍ କରୁଛନ୍ତି, ପୋଲିସ ପାଖରେ ତ ଖବର ନଥିଲା। ପୋଲିସ ହଠାତ୍ କାହିଁକି କେମିତି ଚେଇଁ ଉଠିଲା,